ହାଏ ସାଙ୍ଗମାନେ, ମୁଁ ଆଜି ଅଣ୍ଡା ତରକାରୀ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଏବେ ଷ୍ଟାର୍ଟ କରିବା ଅଣ୍ଡା ତରକାରୀ। ମୋ ଅଣ୍ଡା ତରକାରୀ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଅଣ୍ଡା ତରକାରୀ। ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇ ମଧ୍ୟ ଗରମ ହେଇଗଲାଣି। ମୁଁ କିଛି ପାଣି ଦେଇଦେବି ତା ଦେହରେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ପାଣିକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଅଣ୍ଡାକୁ ଧୋଇକି ପୁରା ପରିଷ୍କାର କରିନେଇଛି। ଦେଖିପାରୁଥିବେ, ମୁଁ ଅଣ୍ଡା ଏଠି କଢ଼େଇରେ ଯେଉଁ ପାଣି ବସେଇଥିଲି, ସେ ଏବେ ଫୁଟିଗଲାଣି। ମୁଁ ତା ଦେହରେ 1 ଚାମଚ ଲୁଣ ଦେଇଦେବି। ଗୋଟି ଗୋଟି କରିକି ଅଣ୍ଡା ଛାଡ଼ିଦେବି। ଭଲ ଭାବରେ ଅଣ୍ଡାଟା ଫାଟିବନି ଆଉ ଭଲ ଭାବରେ ସିଝିବ। ଆଉ ତା ସହିତ ଲୁଣ ଦେଇଦେଲେ ଅଣ୍ଡାଟା ଆଉ ଫାଟିକି ଯେଉଁ ମେଲ୍ଟ ହେଇଯାଏ, ହେବନି, ସୁନ୍ଦର ଭାବରେ ସିଝିଯିବ। ଚାଲନ୍ତୁ ଦେଖିବା। ଏବେ ଅଣ୍ଡା ଏଠି ଦେଖନ୍ତୁ ସିଝି ଯାଇଛି। ମୁଁ ଏକୁ ଗୋଟେ ଥଣ୍ଡା ପାଣିକୁ କାଢ଼ି ଦିଅନ୍ତୁ। ଏଠି ଅଣ୍ଡା ସବୁ କେମିତି ହେଇଯାଇଛି, ଭଲ ଭାବରେ ହେଇଯାଇଛି। ଟିକେ ଟିକେ ଫାଟିଲେ ଆମେ ଜାଣିପାରିବା ସିଝି ଯାଇଥିବା ଅଣ୍ଡାକୁ। ମୁଁ ଏବେ ଥଣ୍ଡା ପାଣିରେ ତାକୁ କିଛି ସମୟ ରଖିଦେଲି। ଥଣ୍ଡା ପାଣିରେ ଅଣ୍ଡାକୁ ରଖିଦେଲି ଆଉ ଏକୁ କିଛି ସମୟ ପରେ ମୁଁ ଛଡ଼େଇ ଦେବି। ଦେଖିଲେ, ମୁଁ ଏଠି କେତେ ସୁନ୍ଦର ଭାବରେ ଅଣ୍ଡାଟାକୁ ଛଡ଼େଇ ନେଇଛି। ଆଉ ଆପଣମାନେ ବି ଏଇ ପ୍ରୋସେସ୍ରେ ଅଣ୍ଡାକୁ ସିଝେଇଲେ ଅଣ୍ଡା ଟିକେ ବି ଖଣ୍ଡିଆ ହେବନି। ଆଉ ଫୁଟୁଥିବା ପାଣିରେ ଲୁଣ ଦେଇକି ଅଣ୍ଡାଟାକୁ ସିଝେଇ ନେବେ। ଭଲ ଭାବରେ ପୁରା ପରିଷ୍କାର ଭାବରେ ଛଡ଼େଇ ହେଇଯିବ ଅଣ୍ଡା। ଦେଖିପାରୁଥିବେ, ଅଣ୍ଡା କେତେ ସୁନ୍ଦର ମୋର ଏଠି ଛଡ଼େଇ। ତେଲ ଆମର ଗରମ ହେଇଗଲା। ମୁଁ ଅଣ୍ଡା ଗୁଡ଼ାକୁ ଅଣ୍ଡା ଦେଇକି ମୁଁ କିଛି ହଳଦୀ ଦେଇନି ଉପରେ ଭାଜିବା ପାଇଁ ଦେବି। ହଳଦୀ ଲୁଣ ଦେଇକି ମୁଁ ଭଲ ଭାବରେ ଅଣ୍ଡାଟାକୁ ଗୋଳେଇ ନେବି। ଅଣ୍ଡା ଭାଜିବା ଭିତରେ ମୁଁ ଏଠି ମସଲା ବନେଇ ନେଇଛି। ଦେଖନ୍ତୁ, କିଛି ରସୁଣ ନେଇ ନେଇଛି, କିଛି ଅଦା ନେଇଯାଇଛି ଆଉ ଜିରା କିଛି ନେଇ ନେଇଛି। ମୁଁ ଏକୁ ପେଷ୍ଟ କରିଦେବି। ଅଣ୍ଡା ମୋର ଏଠି ଭଲ ଭାବରେ ହେଇଗଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ିଦେବି। କଢ଼େଇରେ ଏଠି କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ କିଛି ଚିନି ଦେଇଦେବା। ଚିନି କଲର୍ ପାଇଁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଚିନି ଦେଇଦେଲି। ଏବେ କଲର୍ ହେଇଗଲାଣି। ମୁଁ ଏଠି କିଛି ଗୋଟା ମସଲା ରଖିଥିଲି, ଜିରା, ତେଜପତ୍ର, କଞ୍ଚା ଲଙ୍କା ଆଉ ଗୋଟା ମସଲା କିଛି ରଖିଥିଲି, ତାକୁ ସବୁ ଦେଇଦେବା। ଦେହରେ କାଟିକି କିଛି ପିଆଜ ରଖିଥିଲି, ତା ସହିତ ଦେଇଦେବା। ମୋର ପିଆଜ ଏବେ ହେଇଗଲା। ମୁଁ କାଟିକି କିଛି ଟମାଟୋ ରଖିଥିଲି, ଦେଇଦେବି। ଦେଇକି ମସଲା ବି ରଖିଥିଲି ପେଷ୍ଟ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରିଥିଲି, ସେ ପେଷ୍ଟ ଦେଇଦେବା। ମସଲାରେ କିଛି ହଳଦୀ ଦେଇଦେବା, ତାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। କିନ୍ତୁ ମୋର ଏଠି ମସଲା କଷି ହେଇଗଲାଣି। ମୁଁ ଏଠି କିଛି ସିଝେଇକି କାଟିକି ଆଳୁ ରଖିଥିଲି। ଦେଖନ୍ତୁ, କାଟି ନେଇଛି ଆଳୁ ଗୁଡ଼ାକ, ସିଝା ଆଳୁ। ମୁଁ ମସଲାରେ ଦେଇକି କିଛି ସମୟ କଷି ନେବି। ଦେଖନ୍ତୁ, ମୋର ମସଲା ଆଉ ଆଳୁ ପୁରା କଷା ହେଇଗଲାଣି। ରଖିଥିଲି ଭାଜିକି ଅଣ୍ଡା ଦେଇଦେବା। ତାକୁ ବି କିଛି ସମୟ କଷିଦେବା ମସଲାରେ। ପାଣିକି ଗରମ କରିକି ରଖିଛି। ଗରମ ପାଣିକି ସେ ମସଲାରେ ମୁଁ ଦେଇଦେବି। ଗରମ ପାଣି ଦେଇପାରିବେ ବା କିମ୍ବା ଥଣ୍ଡା ପାଣି ଦେଇପାରିବେ। ମୁଁ ଏଠି ଗରମ ପାଣି ନେଇଯାଇଛି। ଗରମ ପାଣି ଦେଲେ ଟିକେ ଟେଷ୍ଟ ଭଲ ଲାଗେ। ପାଣି ଦେଇକି ମୁଁ ଏବେ ରେଡ଼ି କରିଦେଲି ଅଣ୍ଡା ଆଳୁ ତରକାରୀ। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ହେଇଗଲା ଏଠି ଅଣ୍ଡା ତରକାରୀ। ମୁଁ ଏବେ କିଛି ଗରମ ମସଲା ଦେଇକି ଗୋଳେଇ ନେବି। ଗରମ ମସଲା ଦେଇକି ମୁଁ ଗୋଳେଇ ନେବି। କରୁଥିବେ, ସରିଗଲା ମୋର ଏବେ ଅଣ୍ଡା ତରକାରୀ। ଆଉ ଅଣ୍ଡା ତରକାରୀ ମୁଁ କେମିତି ରୋଷେଇ କଲି, ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର।